ମଦନ ତରତର ହୋଇ ଭେଲେ ୟୁନିଫର୍ମକୁ ପିନ୍ଧି ରେଷ୍ଟୁରାଣ୍ଟ ସାମ୍ନାକୁ ଆସିଲା। ତା ସାବନା ଦେହରେ ଧଳା ରଙ୍ଗର ଡ୍ରେସ୍ଟା ଖୁବ୍ ମାନୁଥିଲା। ଭାଇ, ଆଜି କ'ଣ ଚମକୁଛ? ପୁରା ସଫା। ତା ସାଙ୍ଗ ସିକ୍ୟୁରିଟି ଗାର୍ଡ଼ ଅଜୟ ଥଟ୍ଟା କରି ପଚାରିଲା। ଆଜି ଏତେ ଡେରି? ସକାଳୁ ମହୀଶୂର ଯାଇଥିଲି ରେ ଅଜୟ, ଗୋଟେ ଟୁରିଷ୍ଟକୁ ନେଇ। ମଦନ ଦିନଯାକ ଟ୍ୟାକ୍ସି ଚଳାଏ, ଆଉ ରାତିରେ ଏଇ ଲୋକପ୍ରିୟ ରେଷ୍ଟୁରାଣ୍ଟରେ ଭେଲେ ପାର୍କିଂ କାମ କରେ। ପ୍ରତିଦିନ 10 ଘଣ୍ଟାର ଟ୍ୟାକ୍ସି ଚଳା ଆଉ 3-4 ଘଣ୍ଟାର ଭେଲେ ପାର୍କିଂ କାମ ଭିତରେ ଯଦି ଟିକେ ସମୟ ମିଳେ ନିଜ ପାଇଁ ଗଣ୍ଡାଏ ରାନ୍ଧି ପକାଏ। ଏ ପାଖରେ ଥିବା ଏକ ବସ୍ତିରେ ଗୋଟେ ରୁମ୍ରେ ସେମାନେ 4 ଜଣ ରହନ୍ତି। ଗାଁରେ ଅଛନ୍ତି ତା ମା ଆଉ ନବବିବାହିତ ସ୍ତ୍ରୀ ରାଣୀ। ଠିକ୍ 10:30 ବେଳେ ରାଣୀର ଫୋନ୍ ଆସେ। ତା ସହ କଥା ହେଉ ହେଉ କେତେବେଳେ ତାର ଆଖିଟା ଲାଗିଯାଏ ସେ ଜାଣିପାରେନି। ରାଣୀ ଅଭିମାନ କରି କୁହେ, ତମେ ତ ବାଙ୍ଗାଲୋରରେ ରାଜା ପରି ରହୁଛ। ମୋ ସାଥିରେ କଥା ହେବା ପାଇଁ 5 ମିନିଟ୍ ବି ଟାଇମ୍ ମିଳୁନି ତୁମକୁ। କେବଳ ଖାଲି ମୂକଙ୍କ ପରି ହୁଁ ହୁଁ କରୁଛ। ଯଦି ତମକୁ ଏକା ରହିବାର ଥିଲା ସେଠି, ବାହା ହେଉଥିଲ କାହିଁକି? ମଦନ କିଛି ଉତ୍ତର ଦେଇପାରେନି। କେମିତି ବୁଝେଇବ ତାର ଅବସ୍ଥା? ଯଦି ରାଣୀ ଆସିବ, କେଉଁଠି ରଖିବ ତାକୁ? ମଦନକୁ 30-31 ହେଇଯିବ। ଗୋଟାଏ ବଡ଼ କମ୍ପାନୀର ଡ୍ରାଇଭର ହେବାର ଆଶା ନେଇ ଏଠିକି ଆସିଥିଲା। ସେଟା ସ୍ୱପ୍ନ ହୋଇ ରହିଯିବ ବୋଧହୁଏ। ପିଲାବେଳେ ଯେତେବେଳେ ସାହୁ ମାଷ୍ଟ୍ରେ ଶ୍ରେଣୀରେ ପିଲାଙ୍କୁ ଜୀବନର ଲକ୍ଷ୍ୟ ପଚାରିଥିଲେ, କିଏ କହିଲା ଡାକ୍ତର ହେବ, କିଏ କହିଲା ମନ୍ତ୍ରୀ, ଆଉ କିଏ କହିଲା ଯନ୍ତ୍ରୀ। ମଦନ କହିଥିଲା ସେ ଡ୍ରାଇଭର ହେବ। ସମସ୍ତେ ଠୋ ଠୋ କରି ହସିଥିଲେ। ମାଷ୍ଟ୍ରେ କହିଲେ, ମଦନା, ତୁ ବଡ଼ ହେବା କଥା ଭାବିଲେ ସିନା ବଡ଼ ହେବୁ। ମଦନ କିନ୍ତୁ ମାମୁଁଙ୍କ ଥାଟ ଦେଖିଛି। ସେ ବିଡ଼ିଓଙ୍କ ଡ୍ରାଇଭର। ସେତେବେଳେ ସେ ମନେ ମନେ ଭାବୁଥାଏ, ସରପଞ୍ଚର ପିଲା ସିନା ମନ୍ତ୍ରୀର ସ୍ୱପ୍ନ ଦେଖିବ। ତା ବାପା ମୋହନ ମିଶ୍ର ସେତେବେଳେ ଗାଁ ଡାକ୍ତରଖାନାର ଚପରାସୀ। ସେଟା ପୁଣି ଟେମ୍ପୋରାରୀ। ପରମାନେଣ୍ଟ ହେବାର ସ୍ୱପ୍ନ ଦେଖି ଦେଖି ଆରପାରିକୁ ଚାଲିଗଲେ କେଉଁ ଏକ ଅଜଣା ରୋଗରେ। ତା ମା ଡାକ୍ତର ବାବୁଙ୍କ ଘରେ ରନ୍ଧାବଢ଼ା କରେ। ଆଗେ କାହା ଜନ୍ମଦିନ ନାମକରଣ ବେଳେ ରୋଷେଇ କରିବାକୁ ଡାକୁଥିଲେ। ସେ ବିଧବା ହେଲା ପରେ ଲୋକ ଶୁଭ କାମରେ ଡାକିବା ବନ୍ଦ କରିଦେଲେ। ମା କିନ୍ତୁ ହାର ମାନିଲାନି ତାର। ସେ ଏକା ବଢ଼େଇଛି ତାକୁ ଆଉ ତା ଭଉଣୀକୁ। ବାପା ଗଲା ପରେ ସେ ପାଠ ପଢ଼ିଲାନି, ମାଟ୍ରିକ ପାସ୍ କରିପାରିଲାନି। ବେଳେବେଳେ ରିଜର୍ଭେସନକୁ ଦାୟୀ କରେ ତାର ଏଇ ଦୁର୍ଦ୍ଦଶା ପାଇଁ। କିନ୍ତୁ ସେ ତ ମାଟ୍ରିକ ପାସ୍ ବି କରିନି। ଭେଲେ ପାର୍କିଂରେ ଭଲ ବକ୍ସିସ୍ ମିଳେ। ଦିନେ ଦିନେ 300-400 ଟଙ୍କା ହେଇଯାଏ। ତା ମ୍ୟାନେଜର କହନ୍ତି, ଏ ପାର୍କିଂଟା ବି ଗୋଟେ କଳା। ଏତେ କମ୍ ଜାଗାରେ ଏତେ ଗୁଡ଼ାଏ କାର୍ ପାର୍କ କରିବାକୁ ପଡ଼େ। ଭାଇ, ଆଜି ପରା ପ୍ରବଳ ଭିଡ଼ ହେବ, ତା ପାଖକୁ ଆସି କହିଲା ଜଗା। ଜଗା ବି ଏଠି ଭେଲେ ପାର୍କିଂ କରେ। ନୂଆ ଆସିଛି ଓଡ଼ିଶାରୁ। ଏ ବାଙ୍ଗାଲୋରରୁ ଅଧେ ଦରୱାନ, ପୂଜାରୀ, ପ୍ଲମ୍ବର ଓଡ଼ିଆ। ହଁ, ଆଜି ଶନିବାର ରାତି ପରା, ଅଜୟ ଉତ୍ତର ଦେଲା। ଚାହୁଁ ଚାହୁଁ ଗୁଡ଼ାଏ କାର୍ ଆସିଗଲେ। ମଦନ ଆଉ ଜଗା ତାଙ୍କର ପାର୍କିଂର ଯାଦୁ ଦେଖାଇବା ଆରମ୍ଭ କରିଦେଲେ। ଏମିତି ଗୁଞ୍ଜି ଗୁଞ୍ଜି କାର୍ ଗୁଡ଼ାକ ସଜେଇ ଦେଇ ରଖିଥାନ୍ତି ଯେ ଗୋଟେ ରଙ୍ଗୀନ ଫୁଲତୋଳା ଭଳିଆ ଦେଖାଯାଉଥାଏ। ଜଗା ମଦନକୁ କହିଲା, ଭାଇ, ଏ କାମରେ 2ଟା ଫାଇଦା। ମର୍ସିଡିଜ୍, BMW ସବୁ ପ୍ରକାରର ମହଙ୍ଗା ଗାଡ଼ିରେ ବସି ହୁଏ। କିଛି ନହେଲେ 50 ଫୁଟ ତ ଚଳାଇ ହୁଏ। ଆଉ
ଏ ବାଙ୍ଗାଲୋର ସୁନ୍ଦରୀ ଝିଅମାନଙ୍କୁ ଦେଖିବାକୁ ମିଳେ। କ'ଣ ଲାଗୁଛି ଏମାନଙ୍କୁ ଇଟାଲିଆନ୍ ଖାଦ୍ୟ। ଠିକ୍ କହୁଛୁ ରେ ଜଗା, ମୋ ତଣ୍ଟିରେ ବି ଗଳେନି। ମେନୁ ଦେଖିଛୁ? ଗୋଟେ ଗୋଟେ ଜିନିଷର ଦର ଆମର 2 ଦିନର ଦରମାଠୁ ବି ଅଧିକ। କିନ୍ତୁ ଭାଇ, ତମେ ତ ଭଲ ରୋଷେଇ କର, ଏ ଡ୍ରାଇଭରଗିରିରେ କାହିଁକି ମାତିଛ? ଗୋଟେ ଭଲ ଚେଫ୍ କାମ ମିଳିଯିବ ତୁମକୁ। ଚେଫ୍ ନୁହେଁ, ସେଫ୍। ଆବେ ଏଇ ଶଳା ଡ୍ରାଇଭର ଚାକିରିରେ +2 ମାଗୁଛନ୍ତି, ଇଂରାଜୀରେ ଭଣ ଭଣ ହେବାକୁ କହୁଛନ୍ତି। କିଏ ମୋତେ ସେଫ୍ ଚାକିରି ଦେବ? ଇଂଲିଶ ଶିଖିବା ପାଇଁ ଟଙ୍କା ସଞ୍ଚୟ କରିଥିଲି ଯେ ଏ ଶଳା କରୋନା ସବୁ ଖାଇଦେଲା। ଏଇ ଦେଖ, 2ଟା ଗାଡ଼ି ଆସିଲାଣି। ତୁ ଯା ମର୍ସିଡିଜ୍ର ମଜା ନେ, ମୁଁ ହଣ୍ଡା ସିଟିଟାକୁ ପାର୍କିଂ କରିବି। ହଣ୍ଡା ସିଟିର ଡ୍ରାଇଭର ସିଟ୍ରୁ ଓହ୍ଲାଇଲେ ପ୍ରାୟ 30 ବର୍ଷର ଜଣେ ଯୁବକ। ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧି ଖୁବ୍ ସ୍ମାର୍ଟ ଦେଖାଯାଉଥାନ୍ତି। ସେ ମଦନକୁ ଉପରୁ ତଳୁ ନିରେଖି କହିଲେ, ମଦନ ମିଶ୍ର? हाँ मैडम, कैसे पहचाने? ତା ଓଡ଼ିଆ ମିଶା ହିନ୍ଦୀରେ ପଚାରିଲା ମଦନ। ତମ ବେଜ୍ରେ ଲେଖା ହେଇଛି ପରା। ବଡ଼ କନଫିଡେଣ୍ଟରେ କହିଲେ ଓଡ଼ିଆରେ। ତାପରେ ପଚାରିଲେ, ମଦନା, ତୁମେ ରାଜପୁର ଗାଁର ଆଓ କାଁ ହୋ? ହଁ ମ୍ୟାଡ଼ାମ୍। ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ ଯୁବତୀଙ୍କ ମୁହଁକୁ। ଖାଲି ତା ଗାଁ ଲୋକେ ଏଇ ନାଁରେ ଡାକନ୍ତି। ପୁଣି ସମ୍ବଲପୁରୀରେ କଥା ହେଉଛନ୍ତି। କାଣା ବୋ ଭକୁଆ ବାଗିର ଦେଖୁଛୁ, ନାଇଁ ଚିହ୍ନି ପାରିଲୁ କାଁ? ମୁଇଁ ବିନିତା, ମୋର୍ ସାଙ୍ଗେ 4th ରୁ 8th ପଢ଼ୁଥିଲୁ ପରେ। ମଦନ କାବା ହୋଇ ଚାହିଁ ରହିଥାଏ ବିନିତାକୁ। ପାର୍କିଂ ଟିକେଟଟା ଲେଖିବାକୁ ବି ତାର ହାତ ଚାଲୁନଥାଏ। ବିନିତା ତାର କାର ଚାବିଟା ବଢ଼େଇ ଦେଉ ଦେଉ କହିଲେ, ମୁଇଁନେ କଲେକ୍ଟର ଅଛେ, ବର୍ଷେ ହେଲାନ। ପ୍ୟାସେଞ୍ଜର ସିଟ୍ରୁ ଓହ୍ଲାଇ 30-35 ବର୍ଷର ଯୁବକ ଜଣେ ରେଷ୍ଟୁରାଣ୍ଟର ଗେଟ୍ ଆଡ଼କୁ ମାଗିଗଲେ। ବିନିତାର ପତି ହୋଇଥିବେ ବୋଧ। ବିନିତା ମଦନର ପିଠିକୁ ଟିକେ ଥାପୁଡ଼ାଇ କହିଲେ, ତୁଇ ପାଠ ସାଠ ନାଇଁ ପଢ଼ଲୁ ବାଗିର ଲାଗୁଛେ। ସେପଟୁ ବିନିତାର ପତି ଟିକେ ଚିଡ଼ି ପାଟି କରି କହିଲେ, क्या कर रहे हो यार विनीता, किसी से भी बात कर लेते हो, कहीं भी ओडिया लोग मिलने से, खुद का स्टाटस का तो ख्याल रखो। विनीता कहला, मदना ठीक अच्छे पछे कथा हमा। मदन कष्टे मष्टे पार्किंग टिकेटटा पूरण करी विनीता को बढ़ाईदेला। मदन विश्वास कर पार न थाए, एई से ही सिंघाड़ी ना कि विनीता। ता बापा गाँव तांकर डाक्तर थिले, 4 वर्ष बोध हुए। एका सांगरे केते खेलुथिले सेमाने, लुचकाली, बहुचोरी, चोर पुलिस। ठीक सुनिला तो से, ताकु से ठकी देनी तो ना अच्छी ता गाड़ी रे नाली बती ना ड्राइवर। भावन रे बुड़ीगला। पिलादिनर स्मृति गुड़ा उनकी मारुथिले ता मन भितर। यहाँ बहुत भीड़ हो गया है मदन, क्या कर रहे हो यार, जल्दी करो। और वो कलेक्टर मैडम क्या बोल रही थी, कुछ प्रॉब्लम नहीं है ना? मैनेजर गर्जन करी कहिले। ताहले विनीता मिछ कहु नथिला। मदन कौन बा कहिबो जे कलेक्टर ता पिलादिनर सांग। जगा विनीतार गाड़ी को पार्क करिबा पई नहीं चलीगला। मदनर हृदयटा खाली घांटी होउथाए। तार केते क्लासमेट गाँ टोका एठी आईटी कंपनी मानंकरे काम करती। केबे देखा हेले अछेन्ना परी मुह मारी चली जाती। हेले विनीता एटी कलेक्टर थाई प्राय 15 वर्ष पर देखा पर ताको चिन्हिला, ता सह कथा हैला। केते स्वच्छ आ उदार तार हृदय। मदन रो मन भितरे स्वार्थपर भावनाटी आसीगला। विनीता चाहिए ताको सरकारी ड्राइवर चाकरीटा मिल जाता,
ବିନିତାକୁ ଏ ମାଗୁଣି କରିବାକୁ ସାହସ ଜୁଟାଉଥାଏ ମଦନ। ୟା ଭିତରେ କେତେ ପାର୍କିଂ କରୁଥାଏ ଆଉ ପାର୍କିଂରୁ ଗାଡ଼ି ଆଣି ଗ୍ରାହକଙ୍କୁ ଦେଉଥାଏ। ପ୍ରାୟ 2 ଘଣ୍ଟା କେମିତି ଚାଲିଗଲା ଜଣାପଡ଼ିଲାନି। ବିନିତାର ପତି ଆସିଲେ ତାଙ୍କର କାରକୁ ବାହାର କରିବାକୁ କହିଲେ, କିନ୍ତୁ ବିନିତା ତାଙ୍କ ସାଥିରେ ନଥିଲା। ବିନିତା ବିଷୟରେ ପଚାରିବାକୁ ମଦନର ସାହସ ହେଲା ନାହିଁ। ଗାଡ଼ିକୁ ଖୋଲି ମଦନ ଡ୍ରାଇଭର ସିଟ୍ରେ ବସିଲା। ଏଇଠି ବସିଥିଲା ବିନିତା। ସେ ଲଗାଇଥିବା ଅତର ଏବେ ବି ମହମହ ହୋଇ ବାସୁଛି ଠିକ୍ ସେମାନଙ୍କର ବନ୍ଧୁତାର ମାଧୁର୍ଯ୍ୟ ପରି। ଷ୍ଟିଅରିଂ ହୁଇଲକୁ ସେ ଛୁଇଁଥିବ, ତାକୁ ଧୀରେ ଧୀରେ ଆଉଁସିଥିଲା। ସେଥିରେ ବିନିତାର ସ୍ପର୍ଶ ଅନୁଭବ କଲା। ବୋହୂ ଚୋରି ଖେଳରେ ବିନିତା କନ୍ୟା ହୋଇଥିବା ହାତକୁ ଟାଣି ଆଣୁଥିଲା। ସେଇ ସ୍ପର୍ଶର ସ୍ମୃତି ତା ମନ ଭିତରେ ଶିହରଣ ସୃଷ୍ଟି କଲା। ଗାଡ଼ିକୁ ପାର୍କିଂରୁ ବାହାର କରି ରେଷ୍ଟୁରାଣ୍ଟ ସାମ୍ନାକୁ ଆଣିଲା। ବିନିତାର ପତି ତାକୁ 50 ଟଙ୍କାର ଟିପ୍ ଦେଲେ। ସେତେବେଳେ ପର୍ଯ୍ୟନ୍ତ ବିନିତା ଆସିନଥାଏ। ବିନିତାକୁ ଆଉ ଥରେ ଦେଖିବ, ଆଉ 2 ପଦ କଥା ହେବ। ତାକୁ ଡ୍ରାଇଭର ଚାକିରି ପାଇଁ କହିବା ପାଇଁ ଦମ୍ଭ ଜୁଟାଉଥିଲା ମଦନ। ସେପଟେ ଅନେକ ଗ୍ରାହକ ଜମିଗଲେଣି କାର୍ ପାଇଁ। ଧଇଁ ସଇଁ ହୋଇ ଦୌଡ଼ିଲା ଆଉ ଗୋଟେ କାର୍ ଆଣିବା ପାଇଁ। ଏ କାର୍ଟା ଖୁବ୍ ଭିତରେ ଅଛି। ହରବର ହୋଇ ବାହାର କରୁ କରୁ ବାଡ଼ରେ ବାଜି କାର୍ରେ ଛୋଟିଆ ସ୍କ୍ରାଚ୍ ଲାଗିଗଲା। ସେ ଆଣୁ ଆଣୁ ଦେଖିଲା ବିନିତାର ହଣ୍ଡା ସିଟିଟା ଆରମ୍ଭ ହୋଇଯାଇଛି। ଗ୍ରାହକଙ୍କୁ ତରତର ହୋଇ ଗାଡ଼ିର ଚାବି ଦେଇ ଦୌଡ଼ିଲା ବିନିତାର କାର୍ ପଛରେ। ଗ୍ରାହକ କାର୍ର ସ୍କ୍ରାଚ୍ ଦେଖି ଚିତ୍କାର କରି ଗାଳି ଦେଉଥାନ୍ତି ତାକୁ। ବିନିତାର ଗାଡ଼ି ଧୀରେ ଧୀରେ ଉଭାନ ହୋଇଗଲା। ତା ସହ ମଦନର ସରକାରୀ ଚାକିରିର ସ୍ୱପ୍ନ ଚୁରମାର ହୋଇଯାଉଥାଏ ତାର ଗାଡ଼ିର ଚକ ତଳେ। ସେ 50 ଟଙ୍କା ନୋଟ୍ଟା କପାଳରେ ଛୁଇଁଲା। ମଦନର ଛାତିରେ କୋହ ଫାଟି ପଡ଼ୁଥାଏ ଆଉ ଆଖିର ଲୁହ ଧାର ବହି ପଡ଼ୁଥିଲେ ବି ପରବର୍ତ୍ତୀ ଗ୍ରାହକର କାର୍ ଆଣିବା ପାଇଁ ପାର୍କିଂକୁ ବାହାରିଲା ବେଳେ ତା ଗାଲରେ ପଡ଼ିଲା ଚାପୁଡ଼ାଟେ। ଯେଉଁ ଗ୍ରାହକଙ୍କ ଗାଡ଼ିରେ ସ୍କ୍ରାଚ୍ ଲାଗିଥିଲା ତାଙ୍କ ଆଖିରେ ଅଗ୍ନି ବର୍ଷୁଥିଲା। ବିତତ୍ରସ୍ତ ମଦନର ଆଖିରୁ ଅଶ୍ରୁର ବନ୍ୟା ବହିଯାଉଥାଏ।